ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ାଝରି ପୋଲ ଭୁଷୁଡ଼ି ଯାଇଛି, ଯାହାଫଳରେ ଲୋକେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ସଇଁତଳା ବ୍ଲକ ବୁଡ଼ାବାହାଲ ପଞ୍ଚାୟତରେ। ଏହି ରାସ୍ତା କୁଟୁରାମୁଣ୍ଡାରୁ ବନ୍ଧପଡ଼ା ସଂଯୋଗ କରୁଥିଲା। ଏହା ସହିତ ପ୍ରତିଦିନ ଶହ ଶହ ଲୋକେ ଗୁଡ଼ୁଭେଲା ବ୍ଲକ ତୁସୁରା ତଥା ଆମ୍ବପାଲି ସାପ୍ତାହିକ ବଜାର ଉପରେ ନିର୍ଭର କରୁଥିଲେ। ଏହି ପୋଲଟି ହେଉଛି ଦୀର୍ଘ 15 ବର୍ଷ ତଳର ପୁରୁଣା। ପୋଲଟି ଅତି ଦୁର୍ବଳ ହୋଇଥିବାରୁ ବର୍ଷା ଯୋଗୁଁ ଭୁଷୁଡ଼ି ଗଲା। ଏହି ରାସ୍ତା ବୁଡ଼ାବାହାଲ ପଞ୍ଚାୟତର ସଇଁତଳା ଅଞ୍ଚଳକୁ ମଧ୍ୟ ଲୋକେ ଯିବା ଆସିବା କରୁଥିଲେ। ଏ ପୋଲ ନାଁ ହେଉଛି ବୁଢ଼ାଜୋର। ତ ଏ ପୋଲଟା ଦୀର୍ଘ ଦିନ ବହୁତ ଦିନରୁ ବନା ହେଇଥିଲା। ତ 2 ଦିନ ହେଲା ବର୍ଷା ଜୋରଜାର ହେଇଛେ। ବର୍ଷା ହେବା ଫଳରେ ଜୋରରେ ଜୋରଟା ପୁଲିଆଟା ଭାଙ୍ଗି ଯାଇଛେ। ତେଣୁକରି ଆମେ ଆଜି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣାଇଛୁ। ଆଉ ଇଏ ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହାଶୟ ମଧ୍ୟ ଆମ ଦୃଷ୍ଟି ଆକର୍ଷଣ କରିଛୁ, ଆଉ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଏହି ସମସ୍ୟାକୁ ନେଇ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁଶୀଲ ସୁନା ପୋଲ ନିର୍ମାଣ ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ବ୍ଲକ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଅଞ୍ଚଳବାସୀ ତରଫରୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।